ଓଡ଼ିଶାରେ ଏଥର ବିଜେପି ସରକାର ଦିଲ୍ଲୀରୁ ଫେରି ମେଣ୍ଟ ସରକାର ନେଇ ହେଉଥିବା ଚର୍ଚ୍ଚାକୁ ବାଏ ବାଏ ଉଡ଼ାଇଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ ସବୁ ଲୋକସଭା ବିଧାନସଭା ସିଟ୍ରେ ଏକା ଲଢ଼ିବ ଦଳ ରାଜ୍ୟରେ ସରକାର ଗଢ଼ିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ କହିଲେ ଆଜି ଜାରି ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଓଡ଼ିଶା ଗସ୍ତର ଶେଷ ଦିନରେ ସମ୍ବଲପୁର ଗସ୍ତରେ ଯିବେ ମହାମହିମ ସନ୍ଥକବି ଭୀମଭୋଇଙ୍କ ପୀଠ ବୁଲିବେ ରାଷ୍ଟ୍ରପତି ସାଥିରେ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରେ ମହିମା ଭକ୍ତ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ ଅପରାହ୍ନରେ ଝାରସୁଗୁଡ଼ାରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ପିଏମ୍ଙ୍କ ଗସ୍ତ ପାଇଁ ରାଜ୍ୟ ଲୋକସେବା ଭବନରେ ପ୍ରଶାସନିକ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ସ୍ୱତନ୍ତ୍ର ହେଲିକପ୍ଟରରେ ଚଣ୍ଡିଖୋଲ ଯିବେ ପିଏମ୍ ବିଶାଳ ଜନସଭାକୁ ସମ୍ବୋଧନ କରିବେ ମୋଦି ବିଜେଡିରେ ଚରମ ସୀମାରେ ଗୋଷ୍ଠୀ କନ୍ଦଳ ନବୀନ ନିବାସରେ ଟିକେଟ୍ ଆଶାୟୀ ଚଳଚଞ୍ଚଳ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡିର ଏକାଧିକ ଟିକେଟ୍ ଦାବିଦାର ଶାସକ ଦଳରେ ପରସ୍ପର ବିରୋଧରେ ଫାଇଟ୍ ଜୋରଦାର ଏତେ ଆଶାୟୀଙ୍କୁ କେମିତି ମ୍ୟାନେଜ୍ କରିବେ ସୁପ୍ରିମୋ ବିଜେଡିକୁ ନିର୍ବାଚନରେ ଦୁବାଇ ବୁନିତ ରାଜୁ ସିଣ୍ଡ୍ରୋମ୍ ଜିଏସ୍ଟି ଆଦାୟରେ ରେକର୍ଡ ବୃଦ୍ଧି ଗଲା ବର୍ଷ ଅପେକ୍ଷା ଚଳିତ ଫେବୃଆରୀରେ 12.5% ଅଧିକ ଆଦାୟ ରିପୋର୍ଟ ଜାରି କଲା ଅର୍ଥ ମନ୍ତ୍ରଣାଳୟ ଦ୍ରବ୍ୟର ଆମଦାନୀ ସହିତ ଘରୋଇ କାରବାରରେ ମଧ୍ୟ ବୃଦ୍ଧି ପାଇଲା ଜିଏସ୍ଟି ଆଦାୟ ଏବଂ ସ୍ୱାବଲମ୍ବୀ କରିଛି ଫୁଲ ଚାଷ 4 ଏକର ଜମିରେ ଫୁଲ ଚାଷ କରି ମାସକୁ ରୋଜଗାର କରୁଛନ୍ତି 50,000 ବି ଅଧିକ ଟଙ୍କା ନିଜ ସହିତ 25 ଜଣଙ୍କ ରୋଜଗାର ମାଧ୍ୟମ ସାଜିଛନ୍ତି ଗଞ୍ଜାମ ଜିଲ୍ଲା ସାନ ଖେମୁଣ୍ଡର କେ ଶ୍ୟାମସୁନ୍ଦର ଦୋରା ଲେଖିବା ରିପୋର୍ଟ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।